ବାଇଗନ ଚାଷୀଙ୍କର ଦୁଃଖ କଥା। ଧାର ଉଧାର କରି ବାଇଗନ ଚାଷୀ ଖର୍ଚ୍ଚ କରୁଛନ୍ ହଜାର ହଜାର ଟଙ୍କା। ହେଲେ ଅଭାବୀ ବିକ୍ରି ଲାଗି ଫି ବଛର କ୍ଷତି ସହୁଛନ୍ ଚାଷୀ। 23 ବଛର ଶାସନତି ନେଇ ହେପାରିଲା ଗୋଟେ ଶୀତଳ ଭଣ୍ଡାର। ବଲାଙ୍ଗୀର ଜିଲ୍ଲା ବାବୁପାଲିନୁ ଦେଖମା ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ। ସରକାର କିଛି ସୁବିଧା କରବାନି, କିଛି ଦେଖବାନି। ଇଆଡ଼େ ଆମର ଇ ପାଖେ ସେ ଶୀତଳ ଭଣ୍ଡାର ବି ନେନ, ଆମର ଏରିଆରେ କିଛି ସୁବିଧା ନେନ, ସବୁ ଅସୁବିଧା ହେଉଛି ଆଜ୍ଞା। ଆମକୁ ଚାଷୀମାନଙ୍କୁ ସବୁ ଆମେ ଭୁଲି ଦେବୁ। ଆର ଇନ ସରକାରର ସୁବିଧା କିଛି ନେନ ଆଜ୍ଞା। ଅନୁ ଟାଇମ୍ ଯେତେବେଳେ ଦେଖିବେ ବେଗନ ଚାଷ ଚାଲିଛେ, ଧାନ ହଉ ବେଗନ ହଉ ସବୁ ଚାଷ ଚାଲିଛେ। ଇନ ସରକାର ଯଦି ଚାଷୀମାନଙ୍କୁ କିଛି କିଛି ସାହାଯ୍ୟ ସହଯୋଗ କରତା ବୋଲେ ବହୁତ ଚାଷୀମାନେ ବହୁତ ହନ୍ତା ହେଇପାରନ୍ତି। ଶୁଣିଲେ ତ ବାଇଗନ ଚାଷୀଙ୍କର କଥା। ହଜାର ହଜାର ଖର୍ଚ୍ଚା କରି ଦିନ ରାତ ଖଟି କରି ବାଇଗନ ଚାଷ କରିଥିଲେ, ହେଲେ ଇଛେନ୍ ଶାଗ ମାଛ ଦରଥି ବିକୁଛନ୍ ବାଇଗନ। ଇ ଦୃଶ୍ୟ ହେଉଛେ ବଲାଙ୍ଗୀର ଜିଲ୍ଲା ବାବୁପାଲି ଗାଁ। ଶହ ଶହ ଏକର ଜମିଥି ବାଇଗନ ଚାଷ ହେଇଛି, କେତନି କେତେ ବାଇଗନ ଫଲିଛି। ହେଲେ ଅଭାବୀ ବିକ୍ରି ଚାଷୀ ମୁଡ଼େ ଚଡ଼କ ପକେଇଛି। ସରକାର ବିକାଶର କଥା କହିସନ୍, ହେଲେ 23 ବଛର ଉତାରୁ ଭିଲ ନାଇଁ ହେଇପାରିଲା ଗୋଟେ ଶୀତଳ ଭଣ୍ଡାର। ଯେନ୍ଥିଲାଗି ଚାଷୀ କ୍ଷତି ସହି କରି କେଜି 5 ଟଙ୍କା ଦାମ ଥି ବିକି ନେଉଛେ ବାଇଗନ। ଦେଖୁନ ଆଜ୍ଞା, ଆମେ 3 ଏକର ବାଇଗନ ଚାଷ କରିଛୁଁ। ବାଇଗନ ରେଟ୍ ତାର ମୁଟେ ବିକ୍ରି ନେନ 5 ଟଙ୍କା ଲେଖା ଯାଉଛେ। ଉଷୋ ମେଡ଼ିସିନ୍ ଇଟା କେତିନି କେତେ ଟଙ୍କା ପଡ଼ୁଛେ, ଆମେ ସବୁକେ ହିସାବ କଲା ବେଲ୍କେ ଆମକୁ ହାତୁ ଗୁଡ଼ୁ ଭୁତି କରିଗଲେ ଆମେ ଯହ ପାଏତୁଁ। ସରକାର କିଛି ସୁବିଧା କରବାରନି, କିଛି ଦେଖବାରନି। ଇଆଡ଼େ ଆମର ଇ ପାଖେ ସେ ଶୀତଳ ଭଣ୍ଡାର ବି ନେନ, ଆମର ଏରିଆରେ କିଛି ସୁବିଧା ନେନ, ସବୁ ଅସୁବିଧା ହେଉଛି ଆଜ୍ଞା। ଆମକୁ ଚାଷୀମାନଙ୍କୁ ସବୁ ଆମେ ବୁଡ଼ି ଗଲୁନ ଆଜ୍ଞା। ବାଇଗନ କେଜି ଆମେ ଯେତେ ବି ପରିଶ୍ରମ କରିକିରି କରୁଛୁ 5 ଟଙ୍କା ଲେଖା ହେଉଛି, ବୁଝିଲେ କିନି ସାର୍। ତେଣୁକରି ପରିବାର ପୋଷବାର ଲାଗି ଆମକୁ ବହୁତ କଷ୍ଟ। ମେଡ଼ିସିନ୍ ରେଷ୍ଟ ଯେନ୍କେ ଯିବ କିନି 10 ଟଙ୍କା ଟିକେ 20 ଟଙ୍କା ଯାଇନି ହେଲାନ ସାର୍। ତେଣୁକରି ଆମେ ପରିବାର ସତ୍ ଯେନ୍ ଖଟିକିରି ଖାଉଛୁ, କାହାକେ ମ୍ୟାଲେରିଆ ହେଉଛେ ତ କାହାକେ ଟାଇଫଏଡ୍ ହେଉଛେ, କାହାକେ ତ ହାର୍ଟଆଟ୍ ବି ବେମାର ଧରିଦେଉଛେ ସାର୍। ଏନ୍ତା କରିକିରି ଏନ୍ତା ପ୍ରୋବ୍ଲେମ୍ ହେଉଛେ। ସରକାରମାନେ ତଥା ଯେଉଁମାନେ ଏଥିରେ ଅର୍ଗାନାଇଜ୍ କରୁଛନ୍ତି, ଯେଉଁମାନେ ମେଡ଼ିସିନ୍ ପତର ତିଆରି କରୁଛନ୍ତି, ସବୁ ରେଟ୍ ବେଶୀ ହେଉଛେ। ଏଇଟା ବିକ୍ରି ବଟା ତ ନେଇ ପାର୍ବାର୍ ସାର୍। ସବୁ ମେଡ଼ିସିନ୍ ପତର ସବୁ ଏଇଟା ଉଧାର ପାଇବାର କରିଛୁ, ଇଆଡ଼ ପଇସା ପତର ଇରେସନ୍ ଖଞ୍ଜି ଖଞ୍ଜି କରି ଇଆଡ଼ ସେ ଲେନ୍ଦେନ କରିଛୁ ଆଜ୍ଞା। ତାପରେ ଏଇଟା ସେ ହିସାବରେ ଚାଷବାସ କରିଛୁ, ଏଇଟା ବିକ୍ରି ତ 5 ଟଙ୍କା ବୋଲଛନ୍। କେନ୍ଦ୍ରକରି ସେ ପଇସା ପତର ସରକାରର କିଛି କିଛି ଯଦି ସାହାଯ୍ୟ ଅନୁଭୂତି ଯଦି ହେତା ବୋଲେ ଆମେ କିଛି କିଛି ସେଥିରୁ ପେଇ ପାରୁଥୁଁ ବୋଲି ଆଶା କରୁଛୁ। ଆଗଲପୁର ଅଞ୍ଚଳ ଥି ବାଇଗନର ଅଭାବୀ ବିକ୍ରି ଖବର ପାଇକରି ଗ୍ରାଉଣ୍ଡ ଚୁରକେ ପହଞ୍ଚିଥିଲେ ଆମର ପ୍ରତିନିଧି। ଆଗଲପୁର ବ୍ଲକର ପାଖାପାଖି 9 ପଞ୍ଚାୟତ ଥି 900 ଏକର ଜମିଥି ବାଇଗନ ଚାଷ ହେଇଛି। ହେଲେ ଅଭାବୀ ବିକ୍ରି ଆଉ ଶୀତଳ ଭଣ୍ଡାରର ସୁବିଧା ନାଇଁଥିବା ଲାଗି ସବୁ ବଛର କ୍ଷତି ସହୁଛନ୍ ଚାଷୀମାନେ। ଇନ ହାରାହୁରି 800-900 ଏକର ଖଣ୍ଡେ ବାଇଗନ ଚାଷ ହେସି ଆଜ୍ଞା। ଆମର ନଗାଁ ଜିପି, ବାବୁ ଫାସଲ ଜିପି, ବୁଦଲା ଜିପି, ତାର ସାଙ୍ଗେ ସାଙ୍ଗେ ଇନ ଆଗଲପୁର ଜିପି, ଇ ଏରିଆରେ ବେଶିକିରି ଚାଷ ହେସି ଆଜ୍ଞା। ସବୁବେଳେ ଚାଷୀ ଚାଷ କଲେ ଯାଇ ଏକା ଚଲିପାର୍ସି, ନିହାତି ଚାଷୀକେ ଚାଷ କଲେ ଯାଇ ଚଲ୍ବା। ଆର୍ ଇନ ସରକାରର ସୁବିଧା କିଛି ନେଇନ ଆଜ୍ଞା। ଅନୁ ଟାଇମ୍ ଯେତେବେଳେ ଦେଖିବେ ବାଇଗନ ଚାଷ ଚାଲିଛେ, ଧାନ ହଉ ବାଇଗନ ହଉ ସବୁ ଚାଷ ଚାଲିଛେ। ଇନ ସରକାର ଯଦି ଚାଷୀମାନଙ୍କୁ କିଛି କିଛି ସାହାଯ୍ୟ ସହଯୋଗ କରତା ବେଲେ ବହୁତ ଚାଷୀମାନେ ବହୁତ ହନ୍ତା ହେଇପାରନ୍ତି। ହେଇଯାଉଛେ ଗାଡ଼ି ଏନ୍ତା ସମସ୍ୟା ଲାଗି ଆମର ପାଖେ ଶୀତଳ ଭଣ୍ଡା ନାଇଁନ, କି ଗଭର୍ଣ୍ଣମେଣ୍ଟର ସୁବିଧା ବି ନାଇଁ, କେନ୍ ଉଷକଷା ମେଡ଼ିସିନ୍ ବି ନି ଆଏବାର୍ ଗଭର୍ଣ୍ଣମେଣ୍ଟ ତରଫରୁ, କି କେହେନି ଜିନିଷ୍ଟେ ଆମକୁ ସହଯୋଗ ନି ମିଲ୍ବାର୍, ଚାଷୀମାନଙ୍କୁ ବି ଫେସିଲିଟି ନି ହେବାର୍, ତେ ଲାଗି ଆମର୍ ଚାଷ କାମ ବି ଟିକେ ହତା ହେଇଯାଉଛେ। ବଡ଼ କଥା ହେଲା ହଜାର ହଜାର ଟଙ୍କା ଉଧାର ଆଣିକରି ବାଇଗନ ଚାଷ କରୁଛନ୍ ଚାଷୀ, ହେଲେ ସେ ଟଙ୍କାକେ ସୁଝିଲା ବେଲ୍କେ ଜୀବନ ପଲଉଛେ। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାନୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।